ଆପଣଙ୍କର 10ଟା କହିତା କିଏ କହୁଛନ୍ତି ଆପଣଙ୍କର ପାର୍ଟି ଲାଗୁଛି କଣ ଉଦ୍ଦେଶ୍ୟ କଣ ସେ କହିବେ 10ଟା କର 15ଟା କହିଟା ମୁଁ କରିବି ଅସୁବିଧା କଣ ନାଇଁ ଆପଣ ନା ନା କିଛି ଅସୁବିଧା ନାହିଁ। ତମେ 10ଟା କାହିଁକି 15ଟା ସ୍ୱାମୀ କର, 15 ଆଡ଼େ ଯାଇ ପିଲାଛୁଆ ଜନ୍ମ କର, ତାପରେ ଲୋକ ତୁମକୁ ପ୍ରଶଂସାରେ ପୋତି ଦେବେ ଆଉ ତମେ ବହୁତ ସାରା ପଇସା ରୋଜଗାର କରିବ ସୋସିଆଲ ମିଡ଼ିଆରେ। ପ୍ରକୃତରେ ଆପଣଙ୍କର କେଇଟା କହିତା କହିଲ? ମୋର 2ଟା, ମୋ ଆଗ ସ୍ୱାମୀ ମୋ ପଛ ସ୍ୱାମୀ। ପଛ ସ୍ୱାମୀ। ଆଉ ଇଏ ଯୋଉ ସବୁ ଫଟୋ ଭିଡିଓ ଛଡା ହଉଛି ମୋର 4ଟା କହିତା 5ଟା କହିତା କଣ ଆକ୍ଚୁଆଲି? ଗୋଟାଏ ତମ ମୁହଁକୁ ଟିକେ ଲାଜ ଲାଗୁନି? ତମେ ଏଭଳି କଥାବାର୍ତ୍ତା କରୁଛ? ଏତେ କଥା ଶୁଣିଲା ପରେ ବି ତମେ ଆହୁରି ଏଇ କଥା ସବୁ କହୁଛ? ଆଉ ଇଏ ଯୋଉ ସବୁ ଫଟୋ ଭିଡିଓ ଛଡା ହଉଛି ମୋର 4ଟା କହିତା 5ଟା କହିତା କଣ ଆକ୍ଚୁଆଲି? ଗୋଟାଏ ଘଇତାକୁ ଯେତେ ଛାଡିକି ଆଇଛି ନା ସେ ଏବେ 10ଟା ଘଇତା ବି ଯୋଡିକି କହିଲେ କଣ? କି ଖୁସି ନାଇଁ? ବହୁତ ଖୁସି ଅଛ, ଦିଟା ସ୍ୱାମୀ ପାଇଛ, ଆଗ ସ୍ୱାମୀ ପଛ ସ୍ୱାମୀ, କେତେ ଖୁସିର କହୁଛ। କହୁଛନ୍ତି ଖନି ନାନୀ କହୁଛନ୍ତି, ପବନରେ ଉଡି ଯାଉଛି କହୁଛନ୍ତି, କେତେ କଣ କହୁଛନ୍ତି। ଆଉ କଣ କହୁଛନ୍ତି? ପାଟି ନାଗୁଛି ବୋଲି କହୁଛନ୍ତି। ଏଟା ତମେ ସତରେ ଏ ସ୍ତ୍ରୀ ଲୋକର ମୁହଁକୁ ଟିକେ ଲଜ୍ଜା ନାହିଁ? ଖନେଇକି ତ କଥା କହୁଛ, ସେଟା ଛାଡ଼, ଭଗବାନଙ୍କ ଦାନ। କାହାକୁ କୋଉ ଭଳି ଭଗବାନ ଗଢ଼ିଛନ୍ତି ସେଟା କିଏ କହିବ? ଛୁଆ ବେଳୁ ନାଗୁଛି ନା, ମୁଁ କଣ କରିବି? ତାର କଥା କହିବା ବନ୍ଦ କରିଦେବି? ଖନି ନାନୀ କାଇଁ କହୁଛି? ପାଟି ନାଗୁଛି ବୋଲି ବା ଯୋଉ ସୂର୍ଯ୍ୟ ଚନ୍ଦ୍ର ଆକାଶ ପାତାଳ ଯୋଉ କହିଦେଇଥିଲି ସେଇ କଥାକୁ ବେଶୀ ରିପିଟ୍ କରିକି କହୁଛନ୍ତି। ଲୋକେ ତମକୁ କେମିତି ଜାଣିଥାନ୍ତେ? ଏତେ କଥା ତମକୁ ସେ କ'ଣ ପାଇଁ କହିଥାନ୍ତେ? ତୁମେ ସେଇଭଳି କାମ କରିଛ ଆଉ ସୋସିଆଲ ମିଡ଼ିଆରେ ଆସିକି ଏତେ ସବୁ ଯେଉଁ ପାଲା କରିଛ, ତୁମକୁ ଲୋକେ କହିବେନି ତ ଆଉ କିଏ କହିବ? ତୁମ ଘର କଥା ଯଦି ତୁମେ ଘରେ ରଖିଥାନ୍ତ, ତୁମକୁ ଆଜି ଏତେ କଥା ଶୁଣିବାକୁ ପଡ଼ିନଥାନ୍ତା। ତୁମେ ତ ଜାଣି ଜାଣି ସୋସିଆଲ ମିଡ଼ିଆକୁ ସବୁ କଥା ଆଣିଛ, ସେଥିପାଇଁ ତୁମେ ଶୁଣୁଛ। ଆଗ ସ୍ୱାମୀଠୁ ମାଡ଼ ଗାଳି ସୋଦା ଖାଇ ସନ୍ଧ୍ୟା ହେଲା ଫେରା, ଏଇଟା ଆଗକୁ ଆଉଛି। ଭାଇରାଲ ହଉଛିନି ପୁଳା ଟଙ୍କା ରଖି ସାରିବଣି, ଇନକମ୍ କରି ସାରିବଣି। ସତରେ ତମେ କେତେ ଟଙ୍କା ରଖିଲ? ଆମ ଅଲିଉଡ୍ ଇଣ୍ଡଷ୍ଟ୍ରିକି ଗୋଟେ ନୂଆ ହିରୋଇନ୍ ଆସିଛନ୍ତି, ତାଙ୍କ ନାଁ ହେଉଛି ସନ୍ଧ୍ୟାରାଣୀ। ଆଉ ସେ ବହୁତ ସୁନ୍ଦର କଥାବାର୍ତ୍ତା କରୁଛନ୍ତି, ତାଙ୍କ ପାଟି ଟିକେ ଲାଗେ, ସେ ଦେଖିବାକୁ ବହୁତ ସୁନ୍ଦର। ଆଉ ଚାଲନ୍ତୁ ଆମେ ତାଙ୍କ ସହିତ ଟିକେ କଥା ହେବା। ଟିଭିରେ ଦେଖୁଛି, ଏ ଫିଲ୍ମରେ ବି ତ ମୁଁ ଦେଖୁଛି। ଯାହା ହଉ ଆପଣଙ୍କ ଦର୍ଶନ ଆଜି ମିଳିଗଲା। ଆଉ ଗୋଟେ ସେଲ୍ଫି ନେଇପାରିବି? ଠିକ ଅଛି, ଅନେଇଦେଲ ଟିକେ। ବଢିଆ ହେଲା। ହଁ ଭଲ କି ସେଲ୍ଫି ନିଅ। ବହୁତ ବଡ଼ ହିରୋଇନଟେ, ଆଉ ତମ ସହିତ ସମସ୍ତେ ସେଲ୍ଫି ନେବେନି? ବହୁତ ବଡ଼ କାମ ଗୋଟେ କରିଦେଇଛ, ବହୁତ ବଡ଼ ଫିଲ୍ମ ଗୋଟେ କରିଦେଇଛ, ସମସ୍ତଙ୍କ ସହିତ ସେଲ୍ଫି ଟିକେ ଉଠେଇ ନିଅ। କଣ ଆପଣ ତ ପୁରା ଭାଇରାଲ ହେଇଗଲେ, ଆଉ କଣ କେମିତି ହିରୋଇନ ହେଲେ ଆମକୁ ଟିକେ ଚାନ୍ସ ଦିଅ। ଦବା। ବହୁତ ବଡ଼ ଗୋଟେ ଫିଲ୍ମ କରିଦେଇଛ, ଆଉ ସେଥିରେ ତୁମେ ହିରୋଇନର ରୋଲ୍ କରୁଛ, ତୁମେ ବହୁତ ଫେମସ୍ ହେଇଗଲଣି। ବହୁତ ବଡ଼ ଗୋଟେ ଫିଲ୍ମ ବନେଇ ଦେଇଛ, ସେଥିପାଇଁ ତୁମେ ବହୁତ ଏବେ ଭାଇରାଲ ହେଇ ଚାଲିଛ। ଆଉ ଦବା କହିଲେ ହବ ତ? ଯୋଉ ଦରକାର ପଡିବ ମଧୁଆ ସ୍ୱାମୀର କାର୍ଡ ତମେ ଆସିବ। ମୁଁ କଣ ମଦ ଭଳିଆ ଆପଣଙ୍କୁ ଲାଗୁଛି? ନାଇଁ ଆକ୍ଟିଂ, ଆକ୍ଟିଂଟା କଥା କହୁଛି। ମଧୁଆ ସ୍ୱାମୀ କ୍ୟାରେକ୍ଟର କରିବ। ଆଚ୍ଛା। ଆଉ ଗୋଟେ କଥା କହିଲେ ମ୍ୟାଡାମ, ଆପଣଙ୍କ ଭିଡିଓ ଆମେ ଦେଖୁଥିଲୁ, ଆଉ ବହୁତ ସାରା କମେଣ୍ଟରେ କଣ କହୁଥିଲେ ଆପଣ ପୁରା କଙ୍କି ଭଳିଆ ଦେଖିବାକୁ। ସତ ମୁଁ ବି ଆପଣଙ୍କୁ ଦେଖୁଛି ପୁରା କଙ୍କି। କଣ ଉଦ୍ଦେଶ୍ୟ କଣ? ବହୁତ ବଡ଼ ଗୋଟେ ଫିଲ୍ମ କରିଦେଇଛ, ଆଉ ସେଥିରେ ତୁମେ ହିରୋଇନର ରୋଲ୍ କରୁଛ, ତୁମେ ବହୁତ ଫେମସ୍ ହେଇଗଲଣି। ଖାଉଛି ପିଉଛି ଚେହେରା ନାଗୁନି, ସବୁବେଳେ ଟେନସନଟା ମୁଣ୍ଡରେ ରହିଲା। ଆଉ ଟେନସନ କାଇଁ ରଖୁଛ? ତ ଫିଲ୍ମ କରୁଛ, ପଇସା ତ ଗୁଡାଏ ଖଣ୍ଡେ ଇନକମ କରିବଣି। କୁଆଡେ ପକେଟ ପୁରା ଫୁଲ ହେଇଗଲା। କେତେ ଇନକମ କଲ? ହଁ, ବହୁତ ସାରା ସେ ଟଙ୍କା ରୋଜଗାର କରିଦେଲେଣି। ବହୁତ ଭଲ ଭଲ କାମ କରିକି ସେ ଟଙ୍କା ସବୁ ରୋଜଗାର କରିଛନ୍ତି। ତମେ ଟିକେ ତାଙ୍କଠାରୁ ଟ୍ରିକ୍ ନିଅ, ସେ କେମିତି ସବୁ କାମ କରିକି ସବୁ ଟଙ୍କା ରୋଜଗାର କରୁଛନ୍ତି। କମେଣ୍ଟରେ କଣ ଆଡୁ ସାଡୁ କଥା କହୁଛନ୍ତି ତ କହିବେ, ସେ କହୁଛନ୍ତି ପାଟି ବନ୍ଦ କରିଦବା। କିଏ କହୁଛନ୍ତି ଆପଣଙ୍କର 10ଟା କହିତା, କିଏ କହୁଛନ୍ତି ଆପଣଙ୍କର ପାର୍ଟି ଲାଗୁଛି, କଣ ଉଦ୍ଦେଶ୍ୟ କଣ? ସେ କହିବେ 10ଟା କର 15ଟା କହିଟା ମୁଁ କରିବି ଅସୁବିଧା କଣ? ପ୍ରକୃତରେ ଆପଣଙ୍କର କେଇଟା କହିତା କହିଲ? ମୋର 2ଟା, ମୋ ଆଗ ସ୍ୱାମୀ ମୋ ପଛ ସ୍ୱାମୀ। ଆଉ ଇଏ ଯୋଉ ସବୁ ଫଟୋ ଭିଡିଓ ଛଡା ହଉଛି ମୋର 4ଟା କହିତା 5ଟା କହିତା କଣ ଆକ୍ଚୁଆଲି? ଗୋଟାଏ ଘଇତାକୁ ଯେତେ ଛାଡିକି ଆଇଛି ନା ସେ ଏବେ 10ଟା ଘଇତା ବି ଯୋଡିକି କହିଦେବେ। ଆଚ୍ଛା। ତୁମେ ଜାଣିଥିଲ ତାହେଲେ? ତୁମେ ଏଇ କାମ କଲେ ତୁମକୁ ବହୁତ କଥା ଶୁଣିବାକୁ ପଡ଼ିବ। ଦୁନିଆ ଲୋକ ତୁମକୁ ଦୁନିଆ କଥା କହିବେ, ତୁମେ ସବୁ କିଛି ଜାଣିଥିଲ, ତଥାପି ବି ତୁମେ ସେଇ କାମ କଲ। ପର ପୁରୁଷ ତୁମକୁ ବାସିଲା, ଆଉ ନିଜ ସ୍ୱାମୀ ତୁମକୁ ଗନ୍ଧେଇଲା, ସେଥିପାଇଁ ତୁମେ ଯାଇ ପର ପୁରୁଷର ହାତ ଧଇଲ ନିଜ ପିଲାମାନଙ୍କୁ ଛାଡ଼ିକି।
ଆଉ ଗାଡି କୋଉ ଆକାଉଣ୍ଟରେ ପଇସା ଅଛି ଆସିଲେ ଆଇଫୋନ କିଣା ଆଉ ଚାରି ଚକିଆ ଗାଡି କୋଉ ନ କିଣୁଛ ସେଲିବ୍ରିଟି ମାନେ ଆମେ ଦେଖୁ ଗାଡିରେ ପୁରା ଚଢିକି ଯାଆନ୍ତି ଘୁଁ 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 କରି ଗାଡି ହଁ ଦେଖିଆ ହଁ କାର କାର କିଣା କାର ବୁଲେଟ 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 ଜଗ କହୁଛନ୍ତି କଣ କହୁଛନ୍ତି ଏମିତି କହୁଛନ୍ତି ଆଉ ତମେ ସନ୍ଧ୍ୟା ଜାଣିକି ମୁଁ କହିଲି ହଁ ନା ଆମେ ତମକୁ ଦେଖିଛୁ ଏମିତି ସେମିତି କହୁଛନ୍ତି ମୁଁ ହଁ ହଁ ମାରି ଦଉଛି ଆଉ ଆଚ୍ଛା